ନିର୍ମାଣ କରିଅଛନ୍ତି, କିନ୍ତୁ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଅଛି। ଆଉ ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଅଛି ଅଥବା ପରମେଶ୍ୱରଙ୍କର ଯୋଜନା ଅନୁସାରେ ଆପଣ ଜୀବନକୁ ପରିଚାଳନା ସେ କରିନାହିଁ, ସେତେବେଳେ ପରମେଶ୍ୱର ଆଉ ଅନେକ ଯୋଜନା କରିଅଛନ୍ତି। ଅର୍ଥାତ୍ ଭବିଷ୍ୟତ ବକ୍ତା ମାନଙ୍କୁ ପଠେଇଲେ, ବ୍ୟବସ୍ଥା ଦେଲେ, ନିଜେ ମନୁଷ୍ୟ ଭାବରେ ସ୍ୱର୍ଗ ସୁଖ ଛାଡ଼ି ଏ ଧରା ପୃଷ୍ଠକୁ ଆସିଲେ, ମନୁଷ୍ୟ ଯେପରି ସେ ମନ୍ଦ ପଥରୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରିବ ଅଥବା ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା ପାଇଁ ସେ ନିଜକୁ ଯୋଗ୍ୟ କରିପାରିବ, ଏଥିପାଇଁ ପରମେଶ୍ୱର ଅନେକ ଚେଷ୍ଟା କରିଅଛନ୍ତି। ତଥାପି ଏ ଦୁର୍ଭାଗ୍ୟ ମନୁଷ୍ୟ ସବୁବେଳେ ପରମେଶ୍ୱର ଠାରୁ ଦୂରକୁ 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 ଚାଲିଗଲା। ଜଗତରେ ଏ ପ୍ରକାର ମନ୍ଦ ଆମୋଦ ପ୍ରମୋଦ ସବୁ ରହିଛି, ଯାହା ଦ୍ୱାରା ଆମେ ଅନେକ ଲୋକମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଦେଇଥାଉ। ନାମକୁ ମାତ୍ର ପରମେଶ୍ୱରଙ୍କ ନାମ ନେଇ ଆମମାନେ ଶୈତାନର କାର୍ଯ୍ୟ ସବୁ ଆମମାନେ କରିଥାଉ। ପରମେଶ୍ୱର ଅତି ଦୁଃଖିତ, କିନ୍ତୁ ପରମେଶ୍ୱରଙ୍କର ଯୋଜନା ଅନୁସାରେ ସେ ଆମମାନଙ୍କୁ ଅନୁଗ୍ରହ ଯୁଗ ମଧ୍ୟ ଦେଇଅଛନ୍ତି। ଆମମାନେ ଅନୁଗ୍ରହ ଯୁଗ ମଧ୍ୟରେ ବର୍ତ୍ତମାନ ରହିଅଛୁ, କିନ୍ତୁ ଅନୁଗ୍ରହ ଯୁଗର ଆମମାନେ ଶେଷରେ ରହିଅଛୁ। ଅର୍ଥାତ୍ ଅନୁଗ୍ରହ ଯୁଗ ଶେଷ ହେବାର ବାଇବଲରେ ଯେତିକି ଲକ୍ଷଣ ସବୁ ଦେଖା ଦେଇଅଛି, ସେ ସମସ୍ତ ଲକ୍ଷଣର ଆମମାନେ ଶେଷ ଭାଗରେ ରହିଅଛୁ। ଅନୁଗ୍ରହ ଶେଷ ହେବାକୁ ଆସିଲାଣି। ଅନୁଗ୍ରହ ଯୁଗ ପରେ ପରେ ବର୍ତ୍ତମାନ ବିଚାର ଯୁଗ ଆସିବ, ବିଚାରର ଯୁଗ ଆସିବ, ନ୍ୟାୟ କରିବାର ଯୁଗ ଆସିବ। ଆଉ ସେ ସମୟରେ ଯୋଉମାନେ ନାମଧାରୀ ଅଥବା ଯୋଉମାନେ କେବଳ ନାମକୁ ମାତ୍ର ପ୍ରଭୁଙ୍କର ହେଇଥିଲେ, ସେମାନଙ୍କର ବିଚାର କି ପ୍ରକାର କରାଯିବ? ଆଜିର ଶାସ୍ତ୍ରାଂଶ ଉପରେ ଆମେ ଦୃଷ୍ଟିପାତ କରୁ, 11 ପଦରୁ ଗୋଟେ ପାରାଗ୍ରାଫ ଆରମ୍ଭ ହଉଛି। 11 ପଦରୁ ଗୋଟେ ପାରାଗ୍ରାଫ ଆରମ୍ଭ ହଉଛି। ଆଉ ଯୋଉମାନଙ୍କର ବାଇବଲରେ ହେଡିଂ ଦେଇଥିବେ, ସେ ବାଇବଲରେ ଲେଖା ଅଛି, ତାହା ଶେଷ ବିଚାର ଅଟେ। ତାହା ଏ ପ୍ରକାର ଗୋଟିଏ ଶେଷ ବିଚାର। ୟା ପୂର୍ବରୁ ମନୁଷ୍ୟମାନଙ୍କ ନିମନ୍ତେ ଛଅଟି ବିଚାର କଟି ଯାଇଅଛି, ଛଅଟି ବିଚାର କଟି ଯାଇଅଛି। ବର୍ତ୍ତମାନ ଏହା ଶେଷ ବିଚାର ଅଟେ। ଆଉ ସେ ଶେଷ ବିଚାର ପୂର୍ବରୁ ବା ଯୋହନ, ଶିଷ୍ୟ ଯୋହନ ସେ ଗୋଟେ ଦର୍ଶନ ଦେଖୁଛନ୍ତି। ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପ ବିଶିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ଅନେକ ଘଟଣା ପରେ ସେ କହୁଛନ୍ତି, ତାପରେ ଗୋଟିଏ ବିରାଟ ବଡ ସିଂହାସନ ମୁଁ ଉପବିଷ୍ଟ ଦେଖିବା ଦେଖିଲି। ତା ଉପରୁ ଆସୁଅଛି ସେ ସିଂହାସନ ଏବଂ ସେଠାରେ ବସିଥିବା ବ୍ୟକ୍ତିଙ୍କୁ ମଧ୍ୟ ମୁଁ ଦେଖିଲି। ଆଉ ସେ ଯେତେବେଳେ ସିଂହାସନ ଆସିଅଛି, ତାଙ୍କ ସମ୍ମୁଖରୁ ପୃଥିବୀ ଆକାଶ ମଣ୍ଡଳ ପଳାୟନ କଲା। ସେ ସିଂହାସନ ସମ୍ମୁଖରେ ପୃଥିବୀର ଆଉ କୌଣସି ବିଷୟ ସେ ଠିଆ ହେଇପାରିଲେ ନାହିଁ। ପୃଥିବୀ ଭାବୁଛି, ମୁଁ ନିଜେ ମୁଁ ସବୁବେଳେ ପାଇଁ ସ୍ଥାୟୀ ଅଟେ। ଆକାଶ ମଣ୍ଡଳ ଭାବୁଅଛି ଯେ ମୁଁ ସବୁବେଳେ ସ୍ଥାୟୀ ଅଟେ, ମତେ କେହି ମଧ୍ୟ ହଲେଇ ପାରିବେ ନାହିଁ। କିନ୍ତୁ ସେ ସିଂହାସନ ଏବଂ ସିଂହାସନରେ ଉପବିଷ୍ଟ ଥିବା ବ୍ୟକ୍ତିଙ୍କର ସାହସ ବା ତାଙ୍କର କ୍ଷମତା ଏ ପ୍ରକାର ଥିଲା ଯେ ତାଙ୍କ ସମ୍ମୁଖରେ ପୃଥିବୀ ଏବଂ ଆକାଶ ମଣ୍ଡଳ ମଧ୍ୟ ପଳାୟନ କଲା। ଆମମାନେ ଜାଗତିକ ଲୋକମାନେ, ଆମମାନେ ବେଳେ ବେଳେ କହିଥାଉ, ଜଗତରେ ଅନେକ ପ୍ରକାର ସ୍ଲୋଗାନ ଆମମାନେ ଶୁଣିଥାଉ, "जब तक सूरज चांद रहेगा, तब तक ନେତାଙ୍କର ନାମ ନେଇ तेरा नाम आबाद रहेगा", ନୁହଁ କି? କିନ୍ତୁ ଜଣେ ଏ ପ୍ରକାର ବ୍ୟକ୍ତି ସେ ସିଂହାସନ ମଧ୍ୟରେ ବସି ଆସୁଅଛନ୍ତି, ଯାହାଙ୍କୁ ଯୋହନ ଦର୍ଶନ କରୁଅଛନ୍ତି। ସେ ସିଂହାସନ ଉପସ୍ଥିତ ହେବା ମାତ୍ରକେ ଆଜି ପର୍ଯ୍ୟନ୍ତ ପୃଥିବୀ ହଲଚଲ ହେଇନାହିଁ। ଆଜି ପର୍ଯ୍ୟନ୍ତ ପୃଥିବୀ ଭାବୁଅଛି ମୁଁ ସ୍ଥାୟୀ। ସେ ପୃଥିବୀକୁ ସ୍ଥାନ ମିଳିଲା ନାହିଁ। ସେ ପଳାୟନ କଲା। ସେ ତା ମଧ୍ୟରେ ସାହସ ହେଲା ନାହିଁ। ଆକାଶ ମଣ୍ଡଳ ମଧ୍ୟ ସାହସ କରିପାରିଲା ନାହିଁ ତା ସମ୍ମୁଖରେ ଠିଆ ହେବା ପାଇଁ। ଆକାଶ ମଣ୍ଡଳରେ ଅନେକ ବିଷୟ ସବୁ ରହିଅଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସମସ୍ତ ବିଷୟ ରହିଅଛନ୍ତି। ସବୁଠାରୁ ବଳବାନ କିଏ? ସୂର୍ଯ୍ୟ। ତା ପାଖକୁ ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ପାରିନାହାନ୍ତି। କିନ୍ତୁ ସିଏ ମଧ୍ୟ ସେ ସିଂହାସନରେ ବସିଥିବା ବ୍ୟକ୍ତିଙ୍କ ସମ୍ମୁଖରେ ଠିଆ ହେବାକୁ ସାହସ କରିପାରିଲା ନାହିଁ। ତା ପାଖରେ ସେତିକି ଯୋଗ୍ୟତା ହେଲା ନାହିଁ। ଅଥବା ପୃଥିବୀ, ସେ ପୃଥିବୀ ପାଇଁ ଏବଂ ସମସ୍ତଙ୍କ ପାଇଁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ କାର୍ଯ୍ୟ କରିଅଛି। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାକୁ ପରମେଶ୍ୱର କେବଳ ଥରେ ଆଦେଶ ଦେଇଥିଲେ। ଆଦି ପୁସ୍ତକ 1 ପର୍ବର 14, ପଢିବା ଦରକାର ନାହିଁ। ଆଦି ପୁସ୍ତକ 1 ପର୍ବର 14 ପଦରେ, ତୁମେ ବର୍ଷ, ଋତୁ, ଦିବସର କାରଣ ହେବ। ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କରି ଚାଲିଛି। ଅର୍ଥାତ୍ ସେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରି ଚାଲିଛି। ଏତେ ବିଶ୍ୱସ୍ତତା, ଗୋଟିଏ ଦିନ ବି ସେ ରେଷ୍ଟ ନେଇନାହିଁ। ଆଜି ଗୋଟିଏ ଦିନ ମୁଁ ରେଷ୍ଟ ନେଇଯିବି। ସେଥିପାଇଁ ଗୀତ ସଂହିତା 19 ପର୍ବର 1 ପଦରେ ଲେଖା ହେଲା, ଆକାଶ ମଣ୍ଡଳ ତାଙ୍କର ଗୌରବ ବର୍ଣ୍ଣନା କରେ, ଶୂନ୍ୟ ମଣ୍ଡଳ ତାଙ୍କର ହସ୍ତକୃତ କର୍ମ ପ୍ରକାଶ କରେ। ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପରମେଶ୍ୱରଙ୍କର ଗୌରବ କରି ଆସିଅଛନ୍ତି, ବିଶ୍ୱସ୍ତ ଭାବରେ କରି ଆସିଅଛନ୍ତି। ଗୋଟିଏ ଦିନ ମଧ୍ୟ ସେମାନେ ଅବହେଳା କରିନାହାନ୍ତି। ନିର୍ଜୀବ ବିଷୟ ହେଲେ ମଧ୍ୟ ସେମାନେ ଗୋଟିଏ ଦିନ ମଧ୍ୟ ଅବହେଳା କରିନାହାନ୍ତି। କିନ୍ତୁ ତଥାପି ସେମାନଙ୍କ ମଧ୍ୟରେ କିଛି ଗୋଟେ ଅଯୋଗ୍ୟତା ବିଷୟ ରହିଯାଇଅଛି। ତଥାପି ସେମାନଙ୍କ ମଧ୍ୟରେ କିଛି ଗୋଟେ ଛୋଟିଆ ଅବହେଳାର ବିଷୟ ରହିଅଛି, ଯାହା ଫଳରେ ସେ ସିଂହାସନରେ ବସିଥିବା ବ୍ୟକ୍ତିଙ୍କ ସମ୍ମୁଖରେ ସେମାନେ ମଧ୍ୟ ଠିଆ ହେଇପାରିଲେ ନାହିଁ। କାହିଁକି? ଏଇ ପଦ କିନ୍ତୁ ପଢିବା। କାହିଁକି ଠିଆ ହେଇପାରିଲେ ନାହିଁ? ଆୟୁବ ପୁସ୍ତକ ତାର 15 ପର୍ବର 15 ପଦ। ଦୟାକରି କେହି ଜଣେ ଉଚ୍ଚ ସ୍ୱରରେ ପଢି ଦିଅନ୍ତୁ। ମୁଁ ଆଜି ବେଶୀ ପଦ ପର୍ବ ପଢେଇବି, ଟିକେ ପଢିବା ପାଇଁ ପ୍ରସ୍ତୁତ ହେଇଥିବେ। ଆୟୁବ ପୁସ୍ତକ 15 ପର୍ବର 15 ପଦ। ଦେଖ, ସେ ଆପଣ ପବିତ୍ର ଗଣ ଠାରେ ବିଶ୍ୱାସ କରନ୍ତି ନାହିଁ, ତାହାଙ୍କ ଦୃଷ୍ଟିରେ ଆକାଶ ମଣ୍ଡଳ ସୁଦ୍ଧା ନିର୍ମଳ ନୁହେଁ। ଆକାଶ ମଣ୍ଡଳରେ କୋଉମାନେ ରହିଛନ୍ତି? ସେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା, ସେମାନେ ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରୁଅଛନ୍ତି ଗୀତ ସଂହିତା 19 ପର୍ବର 1 ପଦ ଅନୁସାରେ। ତଥାପି ସେମାନେ ତାଙ୍କ ଦୃଷ୍ଟିରେ ନିର୍ମଳ ନୁହନ୍ତି। ସେମାନେ କେବେ ମଧ୍ୟ ବେଇମାନି କରିନାହାନ୍ତି। ପରମେଶ୍ୱରଙ୍କର ଗୌରବ କରିବା ପାଇଁ ସେମାନେ କେବେ ମଧ୍ୟ ଅବହେଳା କରିନାହାନ୍ତି। ସେମାନେ କୌଣସି ନିଶାଦ୍ରବ୍ୟ ବ୍ୟବହାର କରିନାହାନ୍ତି। ସେମାନେ କେବେ ସେମାନଙ୍କୁ ଗ୍ୟାଷ୍ଟ୍ରିକ୍ ହେଇନାହିଁ, ମୁଣ୍ଡ ବଥା ହେଇନାହିଁ। ପରମେଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ସେମାନେ କେବେ ମଧ୍ୟ ବାହାନା କରିନାହାନ୍ତି। ତଥାପି ପରମେଶ୍ୱର କହୁଛନ୍ତି ଯେ ସେମାନେ ମଧ୍ୟ ପରମେଶ୍ୱରଙ୍କର ଦୃଷ୍ଟିରେ ନିର୍ମଳ ନୁହନ୍ତି। କିଛି ଗୋଟିଏ ଖୁଣ ରହିଯାଇଅଛି, କିଛି ଗୋଟିଏ ଛୋଟିଆ ଦାଗ ସେମାନଙ୍କ ଜୀବନରେ ରହିଯାଇଅଛି, ଯାହାଫଳରେ ଯେତେବେଳେ ବିଚାରର ସମୟ ଆସୁଅଛି, ସିଂହାସନରେ ବସିଥିବା ସେ ବିଚାରକର୍ତ୍ତା ଆସୁଅଛନ୍ତି, ତାଙ୍କ ସମ୍ମୁଖରେ ସେମାନେ ଆକାଶ ମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା, ପୃଥିବୀ ତାଙ୍କ ସମ୍ମୁଖରୁ ପଳାୟନ କରୁଛନ୍ତି। ଦିନ ତମାମ ରାତି ତମାମ ସେମାନେ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରୁଥିବା ବିଷୟ। 25 ଆୟୁବ ପୁସ୍ତକ ପଢିବା ଦରକାର ନାହିଁ। 25 ପର୍ବର ତାର 5 ପଦରେ ଲେଖା ଅଛି ଯେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଠାରେ ମଧ୍ୟ ସେ ବିଶ୍ୱାସ କରନ୍ତି ନାହିଁ, ଆପଣା ପୁତ୍ରଗଣ ଠାରେ ମଧ୍ୟ ସେ ବିଶ୍ୱାସ କରନ୍ତି ନାହିଁ। ମାନେ ଅର୍ଥାତ୍ ପରମେଶ୍ୱରଙ୍କ ଠାରୁ କେହି ମଧ୍ୟ ବଞ୍ଚି ପାରିବେ ନାହିଁ। ତାଙ୍କ ଦୃଷ୍ଟି ପ୍ରତିଟି ବିଷୟ ଦେଖୁଅଛି। ଆମମାନେ ଦେଖୁଅଛୁ ସୂର୍ଯ୍ୟ ଆଜି ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଅଛି, ଚନ୍ଦ୍ର ଆଜି ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଅଛି, ତାରାଗଣ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ପରମେଶ୍ୱର ତାଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କ ଦୃଷ୍ଟିରେ ସେମାନେ କିଛି ଗୋଟେ କ୍ଷୀଣ କରିଅଛନ୍ତି। ସେଥିପାଇଁ ସେମାନେ ତାଙ୍କ ସମ୍ମୁଖରେ ରହିପାରିଲେ ନାହିଁ। କଣ ତାହା ଥିଲା ସେ ଭୁଲଟା? ଯେତେବେଳେ ଲୁସିଫରଙ୍କୁ ସ୍ୱର୍ଗ ମଧ୍ୟରେ ପତନ କରାଗଲା, ସେତେବେଳେ ଲୁସିଫରଙ୍କର ଦାସମାନଙ୍କୁ ସେ ଆକାଶ ମଣ୍ଡଳ ସ୍ଥାନ ଦେଇଥିଲା। ସେ ଆକାଶ ମଣ୍ଡଳ ଲୁସିଫରଙ୍କ ଦାସମାନଙ୍କୁ ସ୍ଥାନ ଦେଇଥିଲା, ଯାହାକି ଆମମାନେ ବାଇବଲରେ ଦେଖିବାକୁ ପାରୁଛୁ। ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ମାତ୍ର ଆମମାନଙ୍କର ଯୁଦ୍ଧ ଆକାଶସ୍ଥ ସେ ବାହିନୀ ମାନଙ୍କର, ଶୈତାନ ମାନଙ୍କ ବିରୁଦ୍ଧରେ। ଅର୍ଥାତ୍ ଆକାଶ ମଣ୍ଡଳ ସବୁ କ୍ଷେତ୍ରରେ ଠିକ ଅଛି, ସବୁ କ୍ଷେତ୍ରରେ ସେ ଠିକ ଅଛି। ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରୁଅଛି। ସକାଳ ହେବ ମାତ୍ରକେ ପରମେଶ୍ୱର ତାକୁ ଯୋଉ ଆଦେଶ ଦେଇଥିଲେ ଆଦି ପୁସ୍ତକ 1 ପର୍ବର 14 ପଦରେ, ସେ ଆଦେଶ ଅନୁସାରେ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ସକାଳ ହେବା ମାତ୍ରକେ ମନୁଷ୍ୟମାନଙ୍କୁ ଖରା ଦେବା ପାଇଁ ସେ ବାହାରି ଆସୁଛି। ସନ୍ଧ୍ୟା ହେଲା ମାତ୍ରକେ ଯାଉଛି, ସେ ଯିବା ମାତ୍ରକେ ଚନ୍ଦ୍ର ଆସି ଯାଉଛି। ପରମେଶ୍ୱରଙ୍କର କାର୍ଯ୍ୟ ସେମାନେ କରୁଅଛନ୍ତି, କିନ୍ତୁ ଶୈତାନକୁ ସ୍ଥାନ ଦେଇଛନ୍ତି ନିଜର ପଡ଼ିଶା ଘରେ। ନିଜର ମଧ୍ୟରେ ଶୈତାନକୁ ଅଳ୍ପ ସମୟ ପାଇଁ ସେମାନେ ସ୍ଥାନ ଦେଇଅଛନ୍ତି, ଯାହା ଫଳରେ ଯେତେବେଳେ ବିଚାର ଆସୁଛି ସେମାନେ ମଧ୍ୟ ତାଙ୍କ ସମ୍ମୁଖରେ ଠିଆ ହେଇପାରିଲେ ନାହିଁ। ଏବେ ଆମମାନଙ୍କ ପାଖକୁ ଆସୁ ଆମେ। ଏବେ ଆକାଶ ମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ସେମାନେ କୁଆଡେ ଗଲେ ସେମାନଙ୍କ ବିଷୟରେ ଲେଖା ହଉନାହିଁ। ସେ ଲେଖାଯାଇ ନାହିଁ ଯେ ସେମାନେ ଚାଲିଗଲେ, ସେମାନେ ସେମାନେ ସେମାନଙ୍କ ସ୍ଥାନ ମିଳିଲା ନାହିଁ ବୋଲି ଲେଖା ଅଛି। କିନ୍ତୁ ଆମମାନଙ୍କ ପାଇଁ ତ ସ୍ଥାନ ନିତାନ୍ତ ଆବଶ୍ୟକତା ରହିଅଛି। ଯଦି ଏତେ ବିଶ୍ୱସ୍ତ ଭାବରେ ହଜାର ହଜାର ବର୍ଷ ଧରି ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ଆସିଥିବା ନିର୍ଜୀବ ବସ୍ତୁ ସେମାନଙ୍କ ପାଇଁ ପ୍ରଭୁ ଯୀଶୁ ପ୍ରାଣ ଦେଇନଥିଲେ, ସେମାନଙ୍କ ପାଇଁ ମଣ୍ଡଳୀ ତୋଳା ଯାଇ ନଥିଲା, ସେମାନଙ୍କ ପାଇଁ ସଣ୍ଡେ ସ୍କୁଲ ରଖାଯାଇ ନଥିଲା, ସେମାନଙ୍କ ପାଇଁ ବାଇବେଲ ରଖାଯାଇ ନଥିଲା, ସେମାନଙ୍କ ପାଇଁ ପାଷ୍ଟର ରଖାଯାଇ ନଥିଲା, ସେମାନଙ୍କୁ କୌଣସି ପ୍ରକାର ମଙ୍ଗଳଦାନ ଦିଆଯାଇ ନଥିଲା। ଆମମାନଙ୍କୁ ସମସ୍ତ ମଙ୍ଗଳଦାନ ଦିଆଯାଇଅଛି। ଆମମାନଙ୍କ ପାଇଁ ପ୍ରଭୁ ସବୁ ପ୍ରକାର ସୁବିଧା କରିଦେଇଅଛନ୍ତି। ଆମମାନଙ୍କୁ ତାଙ୍କର ପରିଚୟ ଦେଇଅଛନ୍ତି। ଆମମାନେ ପ୍ରାର୍ଥନା କରିବା ମାତ୍ରକେ ଆମମାନଙ୍କ ପ୍ରାର୍ଥନା ଶୁଣୁଅଛନ୍ତି। ଆମମାନଙ୍କୁ ପୁତ୍ର ଭାବରେ ସେ ସମ୍ବୋଧନ କରୁଅଛନ୍ତି। ଆମମାନଙ୍କ ପାଇଁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଲେ, ଅଥଚ ଯଦି ଆମମାନେ ତାଙ୍କ ଦୃଷ୍ଟିରେ ଅଯୋଗ୍ୟ ହେଇପଡୁ, ତେବେ ଆମମାନଙ୍କର ସ୍ଥାନ ବିଚାର କରିବାର ନିତାନ୍ତ ଆବଶ୍ୟକତା ରହିଅଛି। ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ମାଥ୍ୟୁ ପୁସ୍ତକ ତାର 5 ପର୍ବର 5 ପଦ ମନେ ନାହିଁ କାହାର? ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଜଣେ ଲୋକ ବହୁତ ନମ୍ର ହଉଅଛି, ଆଉ ସେ ପୃଥିବୀର ଅଧିକାରୀ ହେବା ବିଷୟ ଆପଣମାନେ କେବେ ଦେଖିଛନ୍ତି? ଜଣେ ବ୍ୟକ୍ତି ଯେ ପୃଥିବୀର ଅଧିକାରୀ ହେବେ ନାହିଁ। ପୃଥିବୀର ଅଧିକାରୀ ଆମମାନଙ୍କ ପାଇଁ ଆବଶ୍ୟକତା ନାହିଁ, କାରଣ ପୃଥିବୀ ତାଙ୍କ ସମ୍ମୁଖରେ ପଳାୟନ କରିବ, ଆଉ ଯେ ପୃଥିବୀର ଅଧିକାରୀ ହେଇଥିବ ସେ ମଧ୍ୟ ପଳାୟନ କରିବ। କିନ୍ତୁ କୋଉ ପୃଥିବୀ ବିଷୟରେ ଉଲ୍ଲେଖ କରାଯାଇଅଛି? ପ୍ରକାଶିତ 21 ପର୍ବରେ ଗୋଟେ ନୂତନ ଆକାଶ ମଣ୍ଡଳ ଆଉ ନୂତନ ପୃଥିବୀ ବିଷୟରେ ଲେଖା ହଉଛି, ସେଠିକାର ଅଧିକାରୀ ହେବା ନିମନ୍ତେ ମତେ ଆଜି ନମ୍ର ହେବାର ଆବଶ୍ୟକତା ରହିଅଛି। ଯେତେବେଳେ ପରମେଶ୍ୱର ଲୁସିଫରଙ୍କୁ ପତନ କଲେ, ତାଙ୍କର ଅଳ୍ପ କିଛି ଦାସ ତ ମଧ୍ୟ ଆକାଶ ମଧ୍ୟରେ ରହିଲେ। ଆଉ ଲୁସିଫର କୋଉଠି ପଡିଲେ? ଲୁସିଫର ପ୍ରକାଶିତ ଯିଶାଇୟ ପୁସ୍ତକ ତାର 14 ପର୍ବର 12 ପଦ ଅନୁସାରେ ସେ ଭୂମିରେ ନିକ୍ଷିପ୍ତ ହେଲେ। ଆଉ ସେଥିପାଇଁ ତାକୁ ଜଗତପତି ବୋଲି କୁହାଯାଏ, ଜଗତର ଅଧିପତି ବୋଲି କୁହାଯାଏ। ଆଉ ତାର ଶୈତାନର ଚାଳନାରେ ପୁରା ପୃଥିବୀ ଆଜି ପରିଚାଳିତ ହଉଅଛି। ସେ ଚାହୁଁଅଛି ଏଇଟା କରିବା ପାଇଁ, ସେ ଚାହୁଁଛି ଆକ୍ସିଡେଣ୍ଟ କରିବା ପାଇଁ, ସେ ଚାହୁଁଛି ଶତ୍ରୁତା କରିବା ପାଇଁ, ସେ ଚାହୁଁଛି ବିରୋଧ କରାଇବା ପାଇଁ, ଆଉ ସମସ୍ତେ ତା ଦ୍ୱାରା ପରିଚାଳିତ ହଉଛନ୍ତି। ସେଥିପାଇଁ ପୃଥିବୀ ମଧ୍ୟ ତାଙ୍କ ଦୃଷ୍ଟିରେ ନିର୍ମଳ ନୁହେଁ। ସେଥିପାଇଁ ତାଙ୍କ ସମ୍ମୁଖରୁ ସେ ମଧ୍ୟ ପଳାୟନ କଲା। ଯିଶାଇୟ ପୁସ୍ତକ 14 ପର୍ବର 12 ପଦ, ତାଙ୍କ ସମ୍ମୁଖରୁ ସେ ମଧ୍ୟ ପଳାୟନ କଲା। ଯଦି ପୃଥିବୀ କେବଳ ଶୈତାନକୁ ଟିକିଏ ସୁଯୋଗ ଦେଇଥିଲା, ଶୈତାନ ତା ଭୂମି ମଧ୍ୟରେ ପଡିଥିଲା, ତା ସକାଶୁ ସେଇ ଗୋଟିଏ ଭୁଲ ପାଇଁ ସେ ପରମେଶ୍ୱରଙ୍କ ସମ୍ମୁଖରେ ପଳାୟନ କରୁଅଛି, ତାହେଲେ ଆମମାନେ ତ ଦିନ ତମାମ ଶୈତାନର ଛାତ ତଳେ ବାସ କରୁଅଛୁ, ଶୈତାନ ପାଇଁ କାର୍ଯ୍ୟ କରୁଅଛୁ, ଶୈତାନିକ ଭାଷା ଆମମାନଙ୍କ ମୁଖରେ ବ୍ୟବହାର କରୁଅଛୁ, ଶୈତାନ ଦ୍ୱାରା ପରିଚାଳିତ ହେଉଅଛୁ, ଆମମାନଙ୍କ ପାଇଁ ସ୍ଥାନ ମିଳିବ? ଆମମାନେ ତାଙ୍କ ସମ୍ମୁଖରେ କି ପ୍ରକାର ଭାବରେ ଠିଆ ହେବା? କାରଣ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହେ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରେ, କେବଳ ସେଇ ସେ ମୁକୁଟ ପାଇବ। ସେ ଆଜି ଆମମାନଙ୍କ ମଧ୍ୟରେ କୋଉ ପ୍ରକାର ଶୈତାନ ରହିଅଛି? ଶୈତାନ ଅନେକ ପ୍ରକାର ତୀର, ଅନେକ ପ୍ରକାର ସେ ତାର ଚାଲ ସବୁ ଆମମାନଙ୍କ ମଧ୍ୟରେ ରହିଅଛି। ଆମମାନଙ୍କୁ ନିଜକୁ ଦେଖିବାର ଆବଶ୍ୟକତା ରହିଅଛି। ନଚେତ ଯେତେବେଳେ ଶ୍ଵେତବର୍ଣ୍ଣର ସିଂହାସନ ଆସିଯିବ, ଆଉ ଅଳ୍ପ ସମୟ ପରେ ଆସିଯିବ ସେଇ ସିଂହାସନ, କାରଣ କେହି ଜାଣନ୍ତି ନାହିଁ ତାହା କେବେ, କେହି ମଧ୍ୟ ଜାଣନ୍ତି ନାହିଁ, କିନ୍ତୁ ତାହା ଆସିବାର ଅତି ସନ୍ନିକଟ ହେଲାଣି। କାରଣ ବାଇବଲର ପ୍ରତିଟି ବିଷୟ ସଫଳ ହେବାକୁ ଆସିଲାଣି। ଯେତେବେଳେ ତାହା ଆସିଯାଉଅଛି, ମୁଁ କି ତାଙ୍କ ସମ୍ମୁଖରେ ଠିଆ ହେଇପାରିବି? ମତେ ପ୍ରଭୁ ଅନେକ ମଙ୍ଗଳଦାନ ଦେଇଅଛନ୍ତି। ମୁଁ ପୁରୁଣା ଖ୍ରୀଷ୍ଟିଆନ ଅଟେ, ମୁଁ ଭଲ ଗୀତ ଗାଇପାରେ, ମୁଁ ଭଲ ବାକ୍ୟ ପ୍ରଚାର କରିପାରେ, ମୁଁ ଅନେକ ମଣ୍ଡଳୀ ପାଇଁ ପରିଶ୍ରମ କରିଅଛି, ମୁଁ ସବୁ କିଛି କରିଅଛି, ତଥାପି ଯଦି ମୋ ମଧ୍ୟରେ ଟିକିଏ ଦାଗ ରହିଯାଇଅଛି, ଅବହେଳାର ବିଷୟ ରହିଅଛି, ଶୈତାନର ଟିକିଏ ଗୁଣ ରହିଅଛି, ମୁଁ ମଧ୍ୟ ସେ ସିଂହାସନ ସମ୍ମୁଖରେ ଠିଆ ରହିପାରିବି ନାହିଁ। ମତେ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ତାପରେ କଣ ହଉଛି ଟିକେ ଦେଖନ୍ତୁ। ପୃଥିବୀ ଏବଂ ଆକାଶ ନିମନ୍ତେ ସ୍ଥାନ ମିଳିଲା ନାହିଁ। 12 ପଦ, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଏଠାରେ ଲେଖା ଅଛି କେତୋଟି ଜିଲ୍ଲା ନାମ ଲେଖା ଅଛି, ନୁହଁ କି? ଅମୁକ ଅମୁକ ଜିଲ୍ଲା ଲୋକମାନେ ତାଙ୍କ ସମ୍ମୁଖରେ ଠିଆ ହେଲେ, ଏମିତି ଲେଖା ଅଛି ନାହିଁ? କଣ ଲେଖା ଅଛି? ସମସ୍ତେ ସାନ ବଡ, ଧନୀ ଗରିବ, କଳା ଗୋରା, ଜାତି ବିଜାତି, ସମସ୍ତ ଲୋକମାନେ ତାଙ୍କ ସମ୍ମୁଖରେ ଠିଆ ହେଲେ। କଣ ପାଇଁ? ସେ ପୃଥିବୀ ସିଂହାସନରେ ବସିଥିବା ବ୍ୟକ୍ତି ସେ ବିଚାର କରିବେ, ବିଚାର କରିବେ। ଆଉ ସମସ୍ତ ଲୋକମାନେ ତାଙ୍କ ସମ୍ମୁଖରେ ଠିଆ ହେଲେ। ଠିଆ ହେଲା ପରେ ପୁସ୍ତକ ମାନ ଫିଟେଇ ଦିଆଗଲା। କେତେଟା ପୁସ୍ତକ? ଆଁ? କେତେଟା ପୁସ୍ତକ ବିଷୟରେ ଲେଖା ଅଛି ସେଠି? ଗୋଟିଏ? ଆଉ ଟିକେ ଭଲ କରି ଦେଖ, ଆଉ ଥରେ ମୁଁ ପଢି ଦଉଛି। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ମୃତମାନେ ସାଧାରଣତଃ ଶୋଇ ରହନ୍ତି, ନୁହଁ କି? ମୃତମାନେ ସାଧାରଣତଃ ଶୋଇ ରୁହନ୍ତି। ସେମାନେ କୌଣସି ଠିଆ ହେବାର ସେମାନଙ୍କ ପାଇଁ ତାକତ ନଥାଏ। ସେମାନେ କୌଣସି ପ୍ରକାର ବସି ପାରନ୍ତି ନାହିଁ, ଠିଆ ହେଇପାରନ୍ତି ନାହିଁ। ସେମାନେ ହାଡ଼ କଙ୍କାଳ ହେଇଯାନ୍ତି କିଛି ଦିନ ପରେ। କିନ୍ତୁ ଏଇ ମୃତ ଲୋକମାନେ ତାଙ୍କ ସମ୍ମୁଖରେ ଠିଆ ହେଲେ, କାରଣ ବିଚାର ହେବାର ନିତାନ୍ତ ଆବଶ୍ୟକତା ରହିଅଛି। ତାପରେ ପୁସ୍ତକ ସବୁ ଫିଟାଗଲା। ପୁସ୍ତକ ସବୁ କହିଲେ କେତେଟା ପୁସ୍ତକ ବୁଝାଏ? ଏକ ବଚନ ନା ବହୁ ବଚନ? ନିଶ୍ଚିତ ଭାବରେ ବହୁ ବଚନ, ଅନେକ ପୁସ୍ତକ। ଆମମାନଙ୍କର ମନରେ ଅଛି କେବଳ ଗୋଟିଏ ପୁସ୍ତକ, ଜୀବନ ପୁସ୍ତକ। କିନ୍ତୁ ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଅଛି ଯେ ପୁସ୍ତକ ମାନ ଫିଟେଇ ଦିଆଗଲା, ଅନେକ ପୁସ୍ତକ ଖୋଲି ଦିଆଗଲା। କେତୋଟି ପୁସ୍ତକ ତାହା ଯୋହନ ମଧ୍ୟ ସେ ଗଣି ପାରି ନାହାନ୍ତି। ଯୋହନ ମଧ୍ୟ ତାହା ଗଣନା କରିନାହାନ୍ତି ଯେ କେତୋଟି ପୁସ୍ତକ ତାଙ୍କ ସମ୍ମୁଖରେ ଖୋଲାଗଲା। ପରମେଶ୍ୱର ଆମମାନଙ୍କର ବିଚାର ନିମନ୍ତେ ଜଗତର କ୍ଷୁଦ୍ର ବଡ଼, ସାନ ବଡ଼, ଧନୀ ଗରିବ ସମସ୍ତଙ୍କ ବିଚାର ନିମନ୍ତେ କେତୋଟି ପୁସ୍ତକ ରଖିଛନ୍ତି ତାହା ଯୋହନ ମଧ୍ୟ ଗଣି ନାହାନ୍ତି। ଯଦି ଗଣିଥିଲେ ଏଠାରେ ଉଲ୍ଲେଖ କରିଥାନ୍ତେ। ଯୋହନ ମଧ୍ୟ ଗଣି ପାରି ନାହାନ୍ତି। କିନ୍ତୁ ପୁସ୍ତକ ସବୁ ଫିଟେଇ ଦିଆଗଲା। କେତୋଟି ପୁସ୍ତକ ଫିଟେଇ ଦେଲା, କେତୋଟି ପୁସ୍ତକ ବନ୍ଦ କରାଗଲା, ଏମିତି ଲେଖା ହଉଛି ନାହିଁ। ସବୁ ପୁସ୍ତକ ଫିଟେଇ ଦିଆଗଲା। ସବୁ ପୁସ୍ତକ ଫିଟେଇ ଦିଆଗଲା ପରେ 15 ପଦରେ ଆଉ ଗୋଟିଏ ପୁସ୍ତକ ଖୋଲା ଯାଉଛି, ତାର ନାମ ଜୀବନ ପୁସ୍ତକ। ଆଉ ଯାହାର ନାମ ଜୀବନ ପୁସ୍ତକ ଲେଖା ନ ଗଲା ତାକୁ ଅଗ୍ନିମୟ ହ୍ରଦରେ ପକେଇ ଦିଆଗଲା। କିନ୍ତୁ ଅଗ୍ନିମୟ ହ୍ରଦରେ ପକେଇବା ପୂର୍ବରୁ ଆଉ ଗୋଟିଏ ବିଚାର କରାଯାଉଅଛି, ତାହା ପୁସ୍ତକ ସବୁ ଫିଟେଇ ଦିଆଯାଉଛି। କେତେଟା ପୁସ୍ତକ ଖୋଲୁଛନ୍ତି ତାକୁ ତାହାର ଜଣା ନାହିଁ, କିନ୍ତୁ ବାଇବଲ ଆମମାନଙ୍କୁ ପ୍ରକାଶ କରେ। ବାଇବଲ ଆମମାନଙ୍କୁ ଚେତନା ଦିଏ, ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ କେତୋଟି ପୁସ୍ତକ ଖୋଲା ଯାଇଅଛି, କଣ କଣ ସେ ପୁସ୍ତକ ଖୋଲା ଯାଇଅଛି। ଆଜିର ବାକ୍ୟ ମୁଁ ବିଚାର, ମୋର ଯେତେବେଳେ ବିଚାର ହେବ, ମୋର କୋଉ ପ୍ରକାର ବିଚାର ହେବ? ଆଜିର ବାକ୍ୟ ପ୍ରଥମ ପୁସ୍ତକ, ପ୍ରଥମ ପୁସ୍ତକ ବିଷୟରେ ଯଦି ଆମେ ଚିନ୍ତା କରୁ, ଏ ବିଷୟରେ ତ ପଦ ପଢିବା ନିତାନ୍ତ ଆବଶ୍ୟକତା ରହିଅଛି। ଗୀତ ସଂହିତା ପୁସ୍ତକ ତାର 56 ପର୍ବ, 56, 56 ପର୍ବର 8 ପଦ। ଗୀତ ସଂହିତା ପୁସ୍ତକ ପ୍ରଥମ ପୁସ୍ତକ, ତାହା ଅଶ୍ରୁର ପୁସ୍ତକ। ଯୋଉମାନେ ଲେଖୁଛନ୍ତି ଲେଖି ଦେଇ ପାରନ୍ତି, ତାହା ଅଶ୍ରୁର ପୁସ୍ତକ ବା ଲୋତକର ପୁସ୍ତକ। କଣ କହୁଛୁ ଆମେ? ଲୋତକ ବା ଅଶ୍ରୁକୁ ଲୁହ, ବାସ୍ ଲୁହର ପୁସ୍ତକ। ପଢନ୍ତୁ କେହି ଜଣେ। ତୁମ୍ଭେ ମୋର ଭ୍ରମଣ ଗଣନା କରୁଅଛ। ମୁଁ କୁଆଡେ କୁଆଡେ ଯାଉଛି, ସନ୍ଧ୍ୟା ସମୟରେ କେଉଁ ସ୍ଥାନରେ ବସୁଅଛି, ସକାଳ ସମୟରେ କେଉଁ ସ୍ଥାନରେ ଯାଉଅଛି, ମୁଁ କୁଆଡେ କୁଆଡେ ବୁଲିବା ପାଇଁ ଯାଉଅଛି, ବେମତଲବରେ ମୁଁ ବୁଲୁଅଛି ନା ଗୋଟିଏ ମତଲବରେ ମୁଁ ବୁଲୁଅଛି। ତୁମେ ମୋର ଭ୍ରମଣ ଗଣନା କରୁଅଛ। ତୁମ୍ଭେ ଆପଣା ପାତ୍ରରେ, ପରମେଶ୍ୱରଙ୍କ ନିକଟରେ ଗୋଟିଏ ପାତ୍ର ରହିଅଛି। ତୁମେ ଆପଣା ପାତ୍ରରେ ଆମର ନେତ୍ର ଜଳ ରଖିଅଛ। ପରମେଶ୍ୱର ଆମମାନଙ୍କର ନେତ୍ର ଜଳ କହିଲେ କଣ ବୁଝୁଛୁ ଆମମାନେ? ଲୁହ ନା, ଆଖିର ଲୁହ। ସେ ଲୁହକୁ ପରମେଶ୍ୱର ରଖିଅଛନ୍ତି। ବାଇବଲରେ କାନ୍ଦିବା ପାଇଁ ବାରମ୍ବାର ବାରମ୍ବାର କୁହାଯାଇଅଛି। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ମୂଳ କର୍ତ୍ତବ୍ୟ ସେମାନେ କାନ୍ଦିବା ନିତାନ୍ତ ଆବଶ୍ୟକତା ରହିଅଛି। ଆଜି ପ୍ରତ୍ୟେକ ମଣ୍ଡଳୀ କ୍ରନ୍ଦନର ପ୍ରାର୍ଥନା ଭୁଲି ଯାଇଅଛି। ସେଥିପାଇଁ ମଣ୍ଡଳୀ ମାନଙ୍କର ଉନ୍ନତି ହେଇପାରୁନି, ଅବନତି ଅବନତି। ବିଶ୍ୱାସୀ ମାନଙ୍କର ଜୀବନରେ ଉନ୍ନତି ନାହିଁ, ସେମାନେ ଆଶୀର୍ବାଦକୁ ଧରି ରଖି ପାରୁନାହାନ୍ତି। କାରଣ କଣ? କ୍ରନ୍ଦନ କରିବା ମାନେ ସମସ୍ତେ ଭୁଲି ଯାଇଅଛୁ, କିନ୍ତୁ ବାଇବଲରେ କ୍ରନ୍ଦନ କରିବା ପାଇଁ କୁହାଯାଇଅଛି। ଦାଉଦ ଆଶୀର୍ବାଦ ପାଇଥିଲେ, ଦାଉଦ ଆଶୀର୍ବାଦ ପାଇଥିଲେ କାହିଁକି? ଗୀତ ସଂହିତା 6 ପର୍ବର 6 ପଦରେ ସେ କହୁଅଛନ୍ତି, ମୁଁ ପ୍ରତି ରାତ୍ରିରେ ଆପଣା ଶଯ୍ୟା ଭସାଏ, ମୁଁ ପ୍ରତି ରାତ୍ରିରେ ଆପଣା ଶଯ୍ୟା ଭସାଏ, ମୁଁ ଆପଣା କାତରୋକ୍ତିରେ କ୍ଳାନ୍ତ ହୋଇଅଛି, ମୁଁ କାନ୍ଦି କାନ୍ଦି କ୍ଳାନ୍ତ ହୋଇଅଛି। ମୋ ସନ୍ତାନ ମାନଙ୍କ ନିମନ୍ତେ ମୁଁ କ୍ରନ୍ଦନ କରୁଅଛି, ମୋ ସ୍ତ୍ରୀ ନିମନ୍ତେ ମୁଁ କ୍ରନ୍ଦନ କରୁଅଛି, ମୋ ସ୍ୱାମୀ ନିମନ୍ତେ ମୁଁ କ୍ରନ୍ଦନ କରୁଅଛି, ମୋ ମଣ୍ଡଳୀ ନିମନ୍ତେ ମୁଁ କ୍ରନ୍ଦନ କରୁଅଛି। ଯୋଉ ଲୋକମାନେ ନରକକୁ ଚାଲି ଯାଉଛନ୍ତି, ନିଶା ଦ୍ରବ୍ୟରେ ବୁଡି ରହିଅଛନ୍ତି, ସେମାନଙ୍କ ପାଇଁ ମୁଁ କ୍ରନ୍ଦନ କରୁଅଛି। ମୁଁ ପ୍ରତି ରାତ୍ରିରେ ଆପଣ ଶଯ୍ୟା ଭସାଏ। ଦାଉଦ କିଏ ଥିଲେ? ରାଜା ଥିଲେ। 12ଟି ଗୋଷ୍ଠୀ ଉପରେ ସେ ଶାସନ କରୁଥିଲେ। ତାଙ୍କର କୌଣସି ପ୍ରକାର ଅଭାବ ନଥିଲା। ତଥାପି ସେ ବୁଝିଥିଲେ ଯେ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ କ୍ରନ୍ଦନର ପ୍ରାର୍ଥନା କରିବାର କର୍ତ୍ତବ୍ୟ ରହିଅଛି। ଆଜି ଆମେ କେତେ ଲୋକ କ୍ରନ୍ଦନ କରି ପ୍ରାର୍ଥନା କରୁଅଛୁ ମଣ୍ଡଳୀର ଅବସ୍ଥା ନିମନ୍ତେ? ଆଜି ଆମେ କେତେ ଲୋକ କ୍ରନ୍ଦନ କରି ପ୍ରାର୍ଥନା କରୁଅଛୁ ଆମମାନଙ୍କର ଯୁବା ମାନଙ୍କ ନିମନ୍ତେ? କାରଣ ଛୋଟ ଛୋଟ 12-13 ବର୍ଷର ଯୁବା ମାନେ ସେମାନେ ନିଶାଦ୍ରବ୍ୟରେ ବୁଡି ରହିଯାଉଅଛନ୍ତି। ଆମେ କେତେ ଲୋକ କ୍ରନ୍ଦନ କରି ପ୍ରାର୍ଥନା କରୁଅଛୁ? ଏଇଟା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଟେ। ଆଉ ଯେତେବେଳେ ଆମେ କ୍ରନ୍ଦନ କରୁଅଛୁ, ଆମେ ଭାବୁଛୁ ଶାଢୀ ପଣତରେ ମୁଁ ପୋଛି ଦଉଛି ବା ମୋ ରୁମାଲରେ ମୋ ଲୁହଟା ପୋଛି ଦଉଛି, ଆମ ନଷ୍ଟ ହେଇଯାଉଛି ଲୁହଟା। କିନ୍ତୁ ନୁହେଁ। 56 ପର୍ବର 8 ପଦରେ ପ୍ରଭୁ କହୁଛନ୍ତି, ତୁମେ ଆପଣା ପାତ୍ରରେ ମୋର ନେତ୍ର ଜଳ ରଖିଅଛ, ତୁମେ ଆପଣା ପାତ୍ରରେ ମୋର ନେତ୍ର ଜଳ ରଖିଅଛ। ଗୋଟେ ପଦ ସମସ୍ତଙ୍କର ମନେ ଥିବ, ଗୀତ ସଂହିତା 46 ପର୍ବ। ନାହିଁ, ମନେ ନାହିଁ? ସଦାପ୍ରଭୁ ମୋର ପ୍ରତିପାଳକ, ଘରେ ପଳେଇଲେ। ଆଶ୍ରୟ ଦୃଢ ଦୁର୍ଗ, ହଁ ହଁ, ତାପରେ ପୃଥିବୀ ପରିବର୍ତ୍ତିତ, ହଁ, ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ, ହଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତ ଗଣ କମ୍ପିତ ହେଲେ ମଧ୍ୟ। କୋରହ ସନ୍ତାନ ଗଣ କହୁଛନ୍ତି ଯେ ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଇଯାଉ, ସମୁଦ୍ର ଗଣ ବିଚଳିତ ହେଇଯାଆନ୍ତୁ, ପର୍ବତ ଗଣ କମ୍ପିତ ହେଇଯାଆନ୍ତୁ, କିନ୍ତୁ ଆମମାନେ ଭୟ କରିବୁ ନାହିଁ। ଆମ୍ଭେମାନେ ଭୟ କରିବୁ ନାହିଁ। କଣ ପାଇଁ? ଏଠାରେ ଭୂମିକମ୍ପ ବିଷୟରେ ଲେଖା ଅଛି, ଏଠାରେ ସୁନାମି ବିଷୟରେ ଲେଖା ଅଛି, ଏଠାରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଲେଖା ଅଛି। କିନ୍ତୁ ଏଇ ବିଷୟ ମାନଙ୍କୁ ସମସ୍ତେ ଭୟ କରନ୍ତି, କିନ୍ତୁ କୋରହ ସନ୍ତାନ ଗଣ କହନ୍ତି ଆମ୍ଭେମାନେ ଭୟ କରିବୁ ନାହିଁ। କାହିଁକି? କଣ ସେମାନଙ୍କ ପାଖରେ ଅଛି କି ସେମାନେ ଭୟ କରୁନାହାନ୍ତି? ସଦାପ୍ରଭୁ ତ ଆମମାନଙ୍କର ଆଶ୍ରୟ ବଳ ନିଶ୍ଚିତ ଭାବରେ କେତେବେଳେ ଆଶ୍ରୟ ବଳ ହେଇଅଛନ୍ତି? 4 ପଦ। ନଦୀ ଗୋଟିଏ ଅଛି, ଗୋଟିଏ ନଦୀ ଅଛି, ତହିଁର ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ ଯାଏ। ଆମର ଓଡ଼ିଶାରେ ଅନେକ ପ୍ରକାର ନଦୀ ଅଛି, ନୁହଁ କି? ଏଇଠୁ କଟକ ଗଲା ବେଳକୁ ଅନ୍ତତଃ 4ଟା ନଦୀ ଆମେ ପାଉଅଛୁ। ଅନେକ ପ୍ରକାର ନଦୀ ଅଛି। ସେ ନଦୀର ସ୍ରୋତ ସବୁ କୁଆଡେ ଯାଉଛି? ବେ ଅଫ ବେଙ୍ଗାଲରେ ପଡୁଛି, ନୁହଁ କି? ସମୁଦ୍ରରେ ପଡୁଅଛି। କିନ୍ତୁ ଗୀତ ସଂହିତା 46 ପର୍ବର 4 ପଦରେ ଗୋଟିଏ ଏଇ ପ୍ରକାର ନଦୀ ଗୋଟିଏ ଅଛି, ତାର ସ୍ରୋତ ସମୂହ, ତାର ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ ଯାଏ। ପରମେଶ୍ୱରଙ୍କ ନଗର କହିଲେ କୋଉଟାକୁ ବୁଝାଏ? ସ୍ୱର୍ଗକୁ ବୁଝାଏ। କାରଣ ସେ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି, ଯୀଶୁ ଖ୍ରୀଷ୍ଟ ତାଙ୍କ ଡାହାଣ ପାଖରେ ବସି ଅଛନ୍ତି, ପବିତ୍ର ଆତ୍ମା ବର୍ତ୍ତମାନ ଆମମାନଙ୍କ ସହିତ ରହିଅଛନ୍ତି। ତେବେ ଗୋଟିଏ ନଦୀ ଅଛି, ସେ ନଦୀ ଯାଉନି, ନଦୀ ପରେ ଯିବ କି କଣ ସେଟା ଆମେ ଜାଣିନାହୁଁ, କିନ୍ତୁ ଗୋଟିଏ ନଦୀ ଅଛି, ନଈର ସ୍ରୋତ ସମୂହ, ସେ ନଦୀ ଯାଉନି, ତାର ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ ଯାଉଅଛି। ଆଉ ପରମେଶ୍ୱରଙ୍କ ନଗରକୁ ପହଞ୍ଚିବା ମାତ୍ରକେ ଅତି ପ୍ରଭାତରୁ ପରମେଶ୍ୱର ସାହାଯ୍ୟ କରନ୍ତି, ପରମେଶ୍ୱର ଆନନ୍ଦ ମଧ୍ୟ କରନ୍ତି। ସେଠାରେ ତଳକୁ ତଳକୁ ଆପଣମାନେ ଦେଖିପାରିବେ ଲେଖା ଅଛି ସେ ବିଷୟରେ। କୋଉ ନଦୀ ଯାଉଛି ପରମେଶ୍ୱରଙ୍କ ନଗରକୁ? ପୃଥିବୀର କୌଣସି ନଦୀ ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚୁ ନାହିଁ, କିନ୍ତୁ ବାଇବଲ ଲେଖା ହଉଛି ସୂର୍ଯ୍ୟ ଚନ୍ଦ୍ର ଲୋପ ପାଇଯିବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କେବେ ଲୋପ ପାଇବ ନାହିଁ। ତେବେ କୋଉ ନଦୀର ସ୍ରୋତ ପରମେଶ୍ୱରଙ୍କ ନଗରକୁ ଯାଏ? ଯେତେବେଳେ ଆମେ ଆଣ୍ଠୁ ଭାଙ୍ଗୁଅଛୁ, ଯେତେବେଳେ ଆମମାନଙ୍କର ଆଖି ରୂପକ ନଦୀର 2ଟି ସ୍ରୋତ ବାହାରୁ ଅଛି, ଆମମାନେ ଭାବୁଛୁ ତାକୁ ମୁଁ କଣ ରୁମାଲରେ ପୋଛି ଦଉଅଛି, କିନ୍ତୁ ସେଟା ପରମେଶ୍ୱରଙ୍କ ନଗରକୁ ଯାଏ। ଆଉ ପରମେଶ୍ୱର କଣ କରନ୍ତି? ଆମ୍ଭର ଏକ ପାତ୍ରରେ ତାକୁ ରଖନ୍ତି, ପାତ୍ର ରଖନ୍ତି, ମୋର ସନ୍ତାନ, ମୋର ପୁଅ, ମୋର ଝିଅ, ସେ ଜଗତର ପତନ ନିମନ୍ତେ ସେ ମୋ ପାଇଁ ଏତିକି ସ୍ରୋତ ପଠେଇ ଅଛି, ଏତିକି ସ୍ରୋତ ପଠେଇ ଅଛି। ଆଉ ତାହା ପୁସ୍ତକରେ ଲେଖାଯାଉଅଛି। ଆଉ ଥରେ ପଢିଯାଉ ସେ 56 ପର୍ବର 8 ପଦଟା। ତୁମ୍ଭେ ମୋର ଭ୍ରମଣ ଗଣନା କରୁଅଛ, ତୁମ୍ଭେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖିଥାଅ। ତାହା ସବୁ ସେ ପାତ୍ର, ସେ ନେତ୍ର ଜଳ, ସେ ଆଖିର ଲୁହକୁ ସେ ପୁସ୍ତକରେ ଲେଖି ଅଛନ୍ତି। ମୁଁ କହୁନାହିଁ, କିଏ କହୁଛି? ଏଇଟା 56 ପର୍ବର 8 ପଦ ପ୍ରକାଶ କରୁଅଛି ଯେ ଆମମାନଙ୍କର ପ୍ରତ୍ୟେକଙ୍କର ଆଖିର ଲୁହକୁ ପରମେଶ୍ୱର ପୁସ୍ତକରେ ଲେଖି ଅଛନ୍ତି, ସେ ପାତ୍ର ରଖି ଅଛନ୍ତି। ପ୍ରତ୍ୟେକଙ୍କ ପାଇଁ ଗୋଟେ ଗୋଟେ ପାତ୍ର ଅଛି। ପ୍ରତ୍ୟେକଙ୍କ ପାଇଁ ଯେତେ ଲୋକକୁ ସେ ଆପଣା ମଙ୍ଗଳଦାନ ଦେଇଅଛନ୍ତି, ଯେତେ ଲୋକକୁ ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ନିର୍ମାଣ କରିଅଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ଗୋଟେ ପାତ୍ର ପରମେଶ୍ୱର ରଖିଅଛନ୍ତି। ମୋ ପାତ୍ର କେତେ ବାଟ ଗଲାଣି? ମୋ ପାତ୍ରରେ ଭର୍ତ୍ତି ହେଇଥିବ। ଆମମାନେ କେବେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲାବେଳେ ଲୁହ ଝରେଇଛୁ? ସେ କୋରହ ସନ୍ତାନ ଝରଉଥିଲେ, ସେଥିପାଇଁ ସେମାନେ କହନ୍ତି ଆମମାନେ ଭୟ କରିବୁ ନାହିଁ, ଆମମାନେ ଭୟ କରିବୁ ନାହିଁ, ପ୍ରାକୃତିକ ବିପର୍ଯ୍ୟୟ ଆସୁ। ଯେତେବେଳେ ବିଚାର ହଉଛି, କ୍ଷୁଦ୍ର ବଡ଼ ସମସ୍ତେ ଏକତ୍ର ହଉଛନ୍ତି, ସେ ସମୟରେ ପୁସ୍ତକ ମାନେ ଖୋଲା ଯାଉଅଛି ଏବଂ ଏଇ ପୁସ୍ତକ ଯାହା 56 ପର୍ବର 8 ପଦରେ ଲେଖା ହେଇଛି, ଏଇ ପୁସ୍ତକ ବିଷୟରେ କୁହାଯାଉଅଛି ତୁମେ ନେତ୍ର ଜଳକୁ ପୁସ୍ତକରେ ଲେଖି ରଖିଅଛ। ଯେତେବେଳେ ମୋ ନାମର ପୁସ୍ତକ ଖୋଲାଯିବ, ଅଶ୍ରୁର ପୁସ୍ତକ ବା ଲୋତକର ପୁସ୍ତକ ଯେତେବେଳେ ଖୋଲାଯିବ, ସେଠାରେ ଜିରୋ ବାଲାନ୍ସ, କିଛି ନାହିଁ। ମୁଁ ସେଟା କିଛି ଡିପୋଜିଟ୍ କରିନାହିଁ, ମୁଁ ଲୁହ ପଠେଇ ପାରି ନାହିଁ, ମୁଁ କ୍ରନ୍ଦନ କରିବା ଭୁଲି ଯାଇଅଛି। ମୁଁ ଦେଖୁଛି ମୋ ସନ୍ତାନ ମାନଙ୍କର ଅବସ୍ଥା, ହେଲେ ମଧ୍ୟ ମୁଁ କ୍ରନ୍ଦନ କରିନାହିଁ। ମୁଁ ଦେଖୁଛି ମୋ ମଣ୍ଡଳୀର ଅବସ୍ଥା, ହେଲେ ମଧ୍ୟ ମୁଁ କ୍ରନ୍ଦନ କରିନାହିଁ। କିନ୍ତୁ ଦାଉଦଙ୍କର ସେ କହୁଛନ୍ତି ମୁଁ ପ୍ରତି ରାତ୍ରିରେ ଆପଣା ଶଯ୍ୟା ଭିଜାଏ, ତାର ନିଶ୍ଚୟ ପାତ୍ର ଭର୍ତ୍ତି ହେଇଯାଇଥିବ। ହିଜକିୟ ଯେତେବେଳେ ଅସୁସ୍ଥ ହେଲେ, ତାଙ୍କ ବିଷୟରେ କୁହାଯାଉଅଛି ଆମେ ତୁମର ଲୋତକ ଦେଖିଅଛୁ, ତାଙ୍କ ପାତ୍ର ନିଶ୍ଚିତ ଭାବରେ ଭର୍ତ୍ତି ହେଇଯାଇଥିବ। ସେଥିପାଇଁ ସେମାନେ ଆଶୀର୍ବାଦ ପାଇ ପାଇ ଚାଲିଗଲେ, ସେମାନେ ଆଶୀର୍ବାଦ ପାଇ ଚାଲିଗଲେ। କ୍ରନ୍ଦନ ଡିଏଲ ମୋଡି ସେ ଜଗତର ପତନ ଦେଖି ସେ କାନ୍ଦୁ ଅଛନ୍ତି ସବୁବେଳେ, ତାଙ୍କର ପାତ୍ର ନିଶ୍ଚିତ ଭାବରେ ଭର୍ତ୍ତି ହେଇଯାଇଥିବ। ଅନେକ ପାଷ୍ଟର, ପ୍ରଚାରକ, ଅନେକ ସାଧୁ ଲୋକମାନେ ସେମାନେ କ୍ରନ୍ଦନ କରି କରି ପ୍ରାର୍ଥନା କରୁଛନ୍ତି, ସେମାନଙ୍କର ପାତ୍ର ଭର୍ତ୍ତି ହେଇଯାଇଥିବ, ସେମାନଙ୍କର ପୁସ୍ତକରେ ଅନେକ ପ୍ରକାର ଡିପୋଜିଟ୍ ହେଇଥିବ, ଯେମାନେ ଏତେକ ଲୁହ ପଠେଇଛନ୍ତି ମୋ ନିକଟକୁ। ଆଜି ଆମମାନଙ୍କ ବିଷୟରେ ଆମମାନେ କେବେ କ୍ରନ୍ଦନ କରି ପ୍ରାର୍ଥନା କରୁଅଛୁ? ଏଇ ଅବସ୍ଥାରେ ଆମମାନଙ୍କର ଅବସ୍ଥା କଣ ହେବ? ଯେତେବେଳେ ଅଶ୍ରୁର ପୁସ୍ତକ ଖୋଲାଯିବ, ପଢାଯିବ, ସତୀଶ କୁମାର ଲିମା ତାଙ୍କର ଡିପୋଜିଟରେ କଣ ଅଛି? କେବେ ସେ କାନ୍ଦି ନାହାନ୍ତି, ତାକୁ ପକେଇ ଦିଅ ଦନ୍ତର କିଣିମିଳିମୟ ସ୍ଥାନରେ। ମୋର ପ୍ରିୟ ବନ୍ଧୁଗଣ, ଏବେଠାରୁ ସେ ଅଶ୍ରୁର ପୁସ୍ତକରେ ଆମେ ଡିପୋଜିଟ୍ କରିବାର ଆବଶ୍ୟକତା ରହିଅଛି। ଏବେଠାରୁ ଆଣ୍ଠୁ ଭାଙ୍ଗିବାର ଆବଶ୍ୟକତା ରହିଅଛି। ଏବେଠାରୁ କ୍ରନ୍ଦନ କରିବା ଶିଖିବାର ଆବଶ୍ୟକତା ରହିଅଛି। ଯୋଉମାନେ କ୍ରନ୍ଦନ କରି କରି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ବିଡ଼ା ନେଉଟି ଘେନି ଆସିବେ। ଗୀତ ସଂହିତା 126 ପର୍ବରେ କାନ୍ଦିବା ନିତାନ୍ତ ଆବଶ୍ୟକତା ରହିଅଛି। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର ଆଦର୍ଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ପ୍ରତ୍ୟେକ ଦିନ କାନ୍ଦୁଥିଲେ। ସଣ୍ଡେ ସ୍କୁଲରେ ପଚରା ଯାଏ ଯେ ଯୀଶୁ କେତେ ଥର କାନ୍ଦିଥିଲେ? କହିଲେ ଯୀଶୁ 2 ଥର କାନ୍ଦିଥିଲେ। କେତେବେଳେ? ଲାଜାର ମରିବା ସମୟରେ ଥରେ, ଆଉ ଥରେ ମନ୍ଦିରକୁ ଦେଖି ଥରେ କାନ୍ଦିଥିଲେ। ନାହିଁ ନାହିଁ, ଯୀଶୁ ଜମାରୁ 2 ଥର ନୁହଁ, ଯୀଶୁଙ୍କ ବିଷୟରେ ଏବ୍ରୀ ପୁସ୍ତକ ତାର 5 ପର୍ବର 7 ପଦରେ ଲେଖାଯାଏ, ସେ ଦିବାରାତ୍ର ଅଶ୍ରୁ ଲୋତକ ସେ ଝରଉଥିଲେ ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କର ଦୟା ନିମନ୍ତେ ସେ କ୍ରନ୍ଦନ କରି କରି ପ୍ରାର୍ଥନା କରୁଥିଲେ। ପ୍ରତ୍ୟେକ ଦିନ ଅନବରତ ଭାବରେ ଲେଖା ଅଛି ସେଠାରେ ସେ ପ୍ରାର୍ଥନା କରୁଥିଲେ, କ୍ରନ୍ଦନ କରୁଥିଲେ, ଅଶ୍ରୁ ଝରଉଥିଲେ ପ୍ରଭୁ ଯୀଶୁ। ଆମେ ତାଙ୍କର ଅନୁଗମନକାରୀ, ଆମେ କେତେ କାନ୍ଦୁଅଛୁ? ଆମେ କାନ୍ଦିବା ନିତାନ୍ତ ଆବଶ୍ୟକତା ରହିଅଛି। ବହୁତ ସମୟ ନେଇକି ଗୋଟିଏ ପୁସ୍ତକ ବିଷୟରେ ଦ୍ୱିତୀୟ ପୁସ୍ତକ ବିଷୟକୁ ଆମେ ଯିବା। ଦ୍ୱିତୀୟ ପୁସ୍ତକ ଏ ବୁକ୍ ଅଫ ମେମୋରେବଲ, ସ୍ମରଣାର୍ଥକ ପୁସ୍ତକ। ସ୍ମରଣାର୍ଥକ ପୁସ୍ତକ ଆମମାନଙ୍କୁ ପ୍ରଭୁ 24 ଘଣ୍ଟା ଦିନକୁ ଦଉଅଛନ୍ତି। ଦିନକୁ 24 ଘଣ୍ଟା ମଧ୍ୟ ଯଦି ଆମେ 7 ଘଣ୍ଟା ଶୋଇ ପଡୁଅଛୁ, ତାହେଲେ ଆଉ 17 ଘଣ୍ଟା ଆମେ ଚେଇଁ ରହୁଅଛୁ। 17 ଘଣ୍ଟା ମଧ୍ୟରେ ମୁଁ କେତେ ଥର ପରମେଶ୍ୱରଙ୍କୁ ସ୍ମରଣ କରୁଅଛି? ମୁଁ କେତେ ଥର ପରମେଶ୍ୱରଙ୍କୁ ସ୍ମରଣ କରୁଅଛି? ଅର୍ଥାତ୍ ପରମେଶ୍ୱରଙ୍କୁ ମୋ ହୃଦୟ ମଧ୍ୟରେ, ମୋ ମନ ମଧ୍ୟରେ ମୁଁ କେତେ ଥର ରଖୁଅଛି? ଗୋଟେ ସ୍ମରଣାର୍ଥକ ପୁସ୍ତକ। ଏ ବିଷୟରେ ଅନେକ ରେଫରେନ୍ସ ଆମେ ପଢିବା ଦରକାର ନାହିଁ, ଅନେକ ରେଫରେନ୍ସ ରହିଛି, ଅବଶ୍ୟ ଦେଲେ ହିଁ ଆପଣମାନେ ବୁଝିପାରିବେ। କିନ୍ତୁ ଗୋଟିଏ ରେଫରେନ୍ସ ପଢିବା ପାଇଁ ମୁଁ ଚାହିଁବି, ମଲାଖି ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ପର୍ବର 16 ପଦ। ମଲାଖି ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ପର୍ବର 16 ପଦ। ସେ ସମୟରେ ଯେତେବେଳେ ପାପର ସମୟରେ, ଅର୍ଥାତ୍ ସେଟା ଭବିଷ୍ୟତ ବାକ୍ୟ କୁହାଯାଇଛି, ଆମମାନଙ୍କର ସମୟ ହେଇପାରେ। ସେ ସମୟରେ ଯେତେ ଲୋକ ପରମେଶ୍ୱରଙ୍କୁ ସଦାପ୍ରଭୁଙ୍କୁ ଭୟ କଲେ, ସେମାନଙ୍କ ମଧ୍ୟରେ ଶତ୍ରୁତା ନଥିଲା। ଆକୁ ଦେଖି ସିଏ ମୁହଁ ବୁଲେଇଲା ନାହିଁ, ତାକୁ ଦେଖି ସିଏ ମୁହଁ ବୁଲେଇଲା ନାହିଁ, ତାକୁ ଦେଖି ସିଏ ଛେପ ପକାଇଲା ନାହିଁ। ସେମାନେ ପରସ୍ପର କଣ କଲେ? ସେମାନେ ଏକ ଆରେକ ସଙ୍ଗେ କଥା କହିଲେ। ସେମାନଙ୍କ ମଧ୍ୟରେ ପ୍ରେମର ଭାବ ରହିଥିଲା। ଯେହେତୁ ସେମାନେ ପ୍ରଭୁଙ୍କର ଲୋକ ଅଟନ୍ତି, ସମସ୍ତଙ୍କୁ ସେମାନେ ପ୍ରେମ କଲେ, ଏକ ଆରେକ ସଙ୍ଗେ ସେମାନେ କଥା କହିଲେ, ସେମାନଙ୍କ ମଧ୍ୟରେ ଶତ୍ରୁତା ରହିଲା ନାହିଁ। ତାପରେ ଆଉ ସେମାନଙ୍କର ଏକା ଆରେକ କଥାବାର୍ତ୍ତା ହେବା ବିଷୟରେ, ପ୍ରାର୍ଥନାର ଅନୁରୋଧ ଦେବା ବିଷୟରେ, ବାକ୍ୟ ଆଲୋଚନା କରିବା ବିଷୟରେ ସଦାପ୍ରଭୁ ମନୋଯୋଗ କରି ସେମାନଙ୍କର କଥା ଶୁଣିଲେ। ଓ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ, ତାହାଙ୍କ ଧ୍ୟାନ କଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣାର୍ଥକ ପୁସ୍ତକ। ଯୋଉମାନେ ତାଙ୍କୁ ମନେ ପକାଉଥିଲେ ଦିବାରାତ୍ର, ତାଙ୍କ ବିଷୟରେ ଆଲୋଚନା କରୁଥିଲେ, ସହଭାଗିତା ମଧ୍ୟରେ ଯୋଗ ଦଉଥିଲେ, କୌଣସି ବାହାନା କରୁନଥିଲେ, ତାଙ୍କୁ ଭୟ କରୁଥିଲେ, ସମସ୍ତଙ୍କ ସହିତ ପରସ୍ପର କଥାବାର୍ତ୍ତା କରୁଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣାର୍ଥକ ପୁସ୍ତକ ଲେଖାଗଲା, ରେକର୍ଡ କରାଗଲା ଯେ ଏଇ ଲୋକକୁ ମୁଁ ଅନେକ ମଙ୍ଗଳଦାନ ଦେଇଅଛି, ତା ପ୍ରାର୍ଥନା ଶୁଣିଅଛି, ତାକୁ ଆଶୀର୍ବାଦ କରିଅଛି, ମୋ ନାମରେ ସେ ବାପ୍ତିସ୍ମ ହେଇଅଛି, ସେଥିପାଇଁ ତା ନାମରେ ଗୋଟେ ଆକାଉଣ୍ଟ ଖୋଲାଯାଉ। ତାହାଙ୍କ ନାମରେ ଗୋଟିଏ ସ୍ମରଣାର୍ଥକ ପୁସ୍ତକ ଲେଖାଗଲା। ସ୍ମରଣାର୍ଥକ ପୁସ୍ତକ ବିଷୟରେ ଆଉ ବାଇବଲରେ ଅନେକ ସ୍ଥାନରେ ଲେଖା ଅଛି। ମତେ ଏଇ ଗୋଟିଏ ପୁସ୍ତକ କହୁ କହୁ ଅଧଘଣ୍ଟା ଟାଇମ ହେଇଗଲା, ଆଉ ମୁଁ ବର୍ତ୍ତମାନ ଆଉ ବେଶୀ ଲମ୍ବା ମୁଁ କରିବା ପାଇଁ ଚାହିଁବି ନାହିଁ। ଗୋଟିଏ ସ୍ମରଣାର୍ଥକ ପୁସ୍ତକ ଲେଖାଗଲା। ଆଉ ଯେତେବେଳେ ସେ ଶ୍ୱେତ ବର୍ଣ୍ଣର ସିଂହାସନ ଉଠି ଆସିଲା, ସେଠାରେ ବସିଥିବା ବ୍ୟକ୍ତି ବିଚାର କରିବା ପାଇଁ ଆସିଲେ, ପୁସ୍ତକ ମାନ ଖୋଲାଗଲା। ପ୍ରଥମକ ପୁସ୍ତକ ଅଶ୍ରୁର ପୁସ୍ତକ ଖୋଲାଗଲା, ଆଉ ଦ୍ୱିତୀୟ ପୁସ୍ତକ ସ୍ମରଣାର୍ଥକ ପୁସ୍ତକ ଖୋଲାଗଲା। ମୁଁ କେତେ ତାଙ୍କୁ ମନେ ପକେଇ ଅଛି। ଦୁଃଖ ସମୟରେ ହେଇପାରେ, ସୁଖ ସମୟରେ ହେଇପାରେ, ଆନନ୍ଦ ସମୟରେ ହେଇପାରେ, ମୁଁ କେତେ ତାଙ୍କୁ ମନେ ପକେଇ ଅଛି, ମୁଁ କେତେ ତାଙ୍କୁ ମନେ ପକେଇ ଅଛି। ଗୀତ ସଂହିତା ପଢିବା ଦରକାର ନେଇଥାଉ। ଗୀତ ସଂହିତା 119 ପର୍ବର 55 ପଦରେ ଗୀତ ରଚକ କହନ୍ତି, ମୁଁ ରାତ୍ରି କାଳରେ ମଧ୍ୟ ତୁମକୁ ସ୍ମରଣ କରିଅଛି। ରାତ୍ରି କାଳ କଣ ପାଇଁ ହେଇଥାଏ? ଶୋଇବା ପାଇଁ ନୁହଁ କି? କିନ୍ତୁ ସିଏ ଭଦ୍ର ବ୍ୟକ୍ତି, ସେ ପରମେଶ୍ୱରଙ୍କର ଦାସ। ଗୀତ ସଂହିତା 119 ପର୍ବର 55 ପଦରେ ସେ କହୁଛନ୍ତି, ମୁଁ ରାତ୍ରି କାଳରେ ମଧ୍ୟ ତୁମକୁ ସ୍ମରଣ କରିଅଛି। ଅର୍ଥାତ୍ ମୁଁ ନିଦ୍ରାକୁ ମଧ୍ୟ ଭଲ ପାଇ ନାହିଁ। ସେଥିପାଇଁ ସେ ସ୍ମରଣଙ୍କ ପୁସ୍ତକରେ ତାଙ୍କ ନାମ ଲେଖା ହେଇଥିବ। ଆଉ ଯଦି ମୁଁ ରାତ୍ରିରେ ଆରାମରେ ଶୋଇ ପଡୁଅଛି, ଦିନ ସାରା ତାଙ୍କ ମନେ ପକଉନାହିଁ, କେବଳ ସପ୍ତାହକୁ କେବଳ ଘଣ୍ଟାଟି ତାଙ୍କ ମନେ ପକଉଛି ତାଙ୍କର ଉପାସନା ନିମନ୍ତେ, ଶନିବାର ପ୍ରାର୍ଥନା ଆମର ପଡ଼ିଶା ଘରେ ହେଲେ ମଧ୍ୟ ମୁଁ ଆସିବା ପାଇଁ ଇଚ୍ଛା କରୁନାହିଁ, ସ୍ମରଣ କରିପାରୁନାହିଁ, ତାହେଲେ ମୋ ନାମ କାହିଁ ସେଟା ଲେଖା ହବ? ଗୋଟିଏ ସ୍ମରଣାର୍ଥକ ପୁସ୍ତକ ତାଙ୍କର ଲେଖାଗଲା। ଆଉ ସେ ସ୍ମରଣାର୍ଥକ ପୁସ୍ତକ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଖୋଲାଗଲା, ଆଉ ତଦନୁଯାୟୀ ତାହା ବିଚାର କରାଯାଉଅଛି। ତୃତୀୟ ପୁସ୍ତକ ବିଷୟରେ ମୁଁ ଅତି ଶୀଘ୍ର ଶୀଘ୍ର ଯିବା ପାଇଁ ଚାହୁଁଅଛି। ତୃତୀୟ ପୁସ୍ତକ ଯୁଦ୍ଧର ପୁସ୍ତକ। କାରଣ ଖ୍ରୀଷ୍ଟିଆନର ଜୀବନ ଯୁଦ୍ଧର ଜୀବନ ଅଟେ। ଖ୍ରୀଷ୍ଟିଆନର ଜୀବନ ଯୁଦ୍ଧର ଜୀବନ ଅଟେ। କାହା ସହିତ? ପଡ଼ିଶା ଘର ଲୋକ ସହିତ? ନାଇଁ ନାଇଁ ନାଇଁ, ପଡ଼ିଶା ଘର ଲୋକ ସହିତ ନାଇଁ। କାହା ସହିତ? ଶୈତାନ ସହିତ। ଶୈତାନ କୋଉଠି ରହୁଛି? ଶୈତାନ କୋଉଠି ରହେ? ଆମମାନଙ୍କ ମଧ୍ୟରେ ଅଛି। ଆମମାନଙ୍କୁ ସେଇ ପ୍ରକାର ଗୁଣ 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 ସବୁ ଦେଇଅଛି। କୂଟ କରିବା, କପଟ କରିବା, ରାଗ କରିବା, କ୍ରୋଧ କରିବା, ତା ସହିତ ପ୍ରତ୍ୟେକ ସମୟରେ ଯୁଦ୍ଧ କରୁଥିବା ଆବଶ୍ୟକତା ରହିଅଛି। ମନ୍ଦ ଗୁଣ ସହିତ ଯୁଦ୍ଧ କରୁଥିବାର ଆବଶ୍ୟକତା ରହିଅଛି। ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆମମାନଙ୍କର ଯୁଦ୍ଧ ଏଇ ଲୋକମାନଙ୍କ ବିରୁଦ୍ଧରେ ନୁହେଁ, ଆମମାନଙ୍କର ଯୁଦ୍ଧ ସେ ଶୈତାନ ମାନଙ୍କ ବିରୁଦ୍ଧରେ ଯୋଉମାନେ ମଧ୍ୟ ଆକାଶରେ ରହନ୍ତି। ତୁମମାନେ ଏପର୍ଯ୍ୟନ୍ତ ଯୁଦ୍ଧ କରି ରକ୍ତ ବ୍ୟୟ କରିନାହ ତୁମମାନେ। ବାଇବଲରେ ବାରମ୍ବାର ଉଲ୍ଲେଖ କରାଯାଉଅଛି। ଗୋଟେ ଯୁଦ୍ଧର ପୁସ୍ତକ ମଧ୍ୟ ତାଙ୍କ ସମ୍ମୁଖରେ ଖୋଲା ଯାଉଅଛି। କିଏ ଯୁଦ୍ଧ କରିଅଛି? ଅନେକ। କିଏ ଯୁଦ୍ଧ କରି ଶୈତାନକୁ କିଏ ପରାଜୟ କରିଅଛି? ଶୈତାନକୁ ତୁମେ ପ୍ରତିବାଧା କର, କହିଲେ ସେ ଚାଲିଯିବ। ଆମେ ଯୁଦ୍ଧ କରିବା ଶିଖିବା ଆବଶ୍ୟକତା ରହିଅଛି। ଯୁଦ୍ଧ ପାଇଁ କଣ ଆବଶ୍ୟକତା? ଈଶ୍ୱରଙ୍କର ବାକ୍ୟ ଆବଶ୍ୟକତା ରହିଛି, ପ୍ରାର୍ଥନାର ଶକ୍ତିର ଆବଶ୍ୟକତା ରହିଅଛି, ଆମମାନେ ସାଜସଜ୍ଜ ହେବାର ଆବଶ୍ୟକତା ରହିଅଛି। ତେବେ ଯୁଦ୍ଧର ପୁସ୍ତକ ଗୋଟେ ତାଙ୍କ ସମ୍ମୁଖରେ ଉଲ୍ଲେଖ କରାଯାଉଅଛି। ମୋର ମୁକ୍ତି ଉପସ୍ଥିତ, ମୁଁ ପ୍ରାଣପଣ କରି ଯୁଦ୍ଧ କରିଅଛି ବୋଲି ଆୟୁବ କହୁଛନ୍ତି। ଆଉ ସେ ଯୁଦ୍ଧ କଲେ, ଯୁଦ୍ଧ କଲେ, ଯୁଦ୍ଧ କଲେ, ଆଉ ସେ ଯୁଦ୍ଧ ପୁସ୍ତକରେ ତାଙ୍କ ନାମ ଉଲ୍ଲେଖ କରାଗଲା। ସେଥିପାଇଁ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ଧାର୍ମିକ ମଧ୍ୟ ହେଲେ। ଚତୁର୍ଥ ପୁସ୍ତକ ବିଷୟରେ ଆମେ ଯିବା, ଅଙ୍ଗ ପ୍ରତ୍ୟଙ୍ଗ ପୁସ୍ତକ। ଚତୁର୍ଥ ପୁସ୍ତକ ଅଙ୍ଗ ପ୍ରତ୍ୟଙ୍ଗ ପୁସ୍ତକ। ମୁଁ ଏ ବିଷୟରେ ମୋତେ ବେଶୀ ବର୍ଣ୍ଣନା କରିବି ନାହିଁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇ ଅଛନ୍ତି। କାହା ନିମନ୍ତେ? ତାଙ୍କ ନିମନ୍ତେ, ଆମମାନଙ୍କ ନିମନ୍ତେ ନୁହେଁ। ଚତୁର୍ଥ ପୁସ୍ତକ ଅଙ୍ଗ ପ୍ରତ୍ୟଙ୍ଗ ପୁସ୍ତକ ତାଙ୍କ ସମ୍ମୁଖରେ ଖୋଲା ଯାଉଅଛି। ଆଉ ସେ ଅଙ୍ଗ ପ୍ରତ୍ୟଙ୍ଗ ପୁସ୍ତକ ବିଷୟରେ ଯଦି ଆମେ ଗୋଟିଏ ରେଫରେନ୍ସ ପଢିବା, ବେଶୀ ପଢିଲେ ତ ଏମିତି ତ 50ଟା ରେଫରେନ୍ସ ବାହାରିବ ଅଙ୍ଗ ପ୍ରତ୍ୟଙ୍ଗ ପୁସ୍ତକ ବିଷୟରେ, କିନ୍ତୁ ଗୋଟିଏ ରେଫରେନ୍ସ ପଢିବା। ଗୀତ ସଂହିତା 139 ପର୍ବ 139 16 ପଦ, 14 ପଦରୁ ପଢି ଦିଅନ୍ତୁ 16 ପଦ ପର୍ଯ୍ୟନ୍ତ। ଗୀତ ସଂହିତା 139 ପର୍ବ, ମୋର ମୁଖସ୍ଥ ଅଛି ସବୁ ଯାକ। ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋର ପ୍ରାଣ ଭଲ ରୂପେ ଜାଣେ। ତାପରେ ଆଉ ଟିକେ, ମୁଁ ଗୋପନରେ ନିର୍ମିତ। ମୁଁ ନିର୍ମିତ ହେଲା ବେଳେ କେହି ଦେଖି ନାହାନ୍ତି, ମୋ ମା ମଧ୍ୟ ମତେ ଦେଖି ନାହିଁ। ମୋ ମା ବାପା କେବଳ ମତେ ଜନ୍ମ କଲେ, କିନ୍ତୁ କୋଉ ଜାଗାରେ ଆଖି ଲାଗିବା କଥା, କେଉଁ ଜାଗାରେ ନାକ ଲାଗିବା କଥା, ସେ କଳା ହେବ ବା ଗୋରା ହେବ, ଲମ୍ବା ହେବ ବା ଗେଡା ହେବ, ଏଇଟା କାହାର ହାତର କଥା? ଏଇଟା ପରମେଶ୍ୱରଙ୍କର ହାତର କଥା ଏଇଟା। ସେଥିପାଇଁ ସେ କହିଲେ ମୁଁ ଗୋପନରେ ନିର୍ମିତ ହେଲି। ହଁ, ପୃଥିବୀର ଅଧସ୍ଥାନରେ ମୁଁ ଶିଳ୍ପିତ ହେବା ସମୟରେ, ମୋର ନିର୍ମାଣ ପାଇଁ ପ୍ଲାନ୍ କରାଯାଉଥିବା ସମୟରେ, ମୁଁ ଯେତେବେଳେ ତିଆରି ହଉଥିଲି, ମୋର ଅସ୍ଥି ପଞ୍ଜରା, ମୋର ହାଡ଼, ମୋର ପଞ୍ଜରା ହାଡ଼ ସବୁ ତୁମ ଦୃଷ୍ଟିରୁ ଗୁପ୍ତ ନଥିଲା। ଅର୍ଥାତ୍ ପରମେଶ୍ୱରଙ୍କ ଦୃଷ୍ଟି କେତେ ଗଭୀର ପର୍ଯ୍ୟନ୍ତ ଯାଇପାରେ। ତାପରେ ମୁଁ ଯେତେବେଳେ ଅସମ୍ପୂର୍ଣ୍ଣ ହେଇଥିଲି, ସେତେବେଳେ ତୁମର ଚକ୍ଷୁ ମତେ ଦେଖିଲା। ଓ ଦିନକୁ ଦିନ ମୋର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗଠିତ ହେଲା, ତା ମଧ୍ୟରୁ ଗୋଟିଏ ହେଲେ ନ ହଉଣୁ ତାହା ତୁମ ପୁସ୍ତକରେ ଲିଖିତ ଥିଲା। ସେଥିପାଇଁ ମୋର ପ୍ରତିଟି ହାଡ଼ ବିଷୟରେ ଗୋଟେ ପୁସ୍ତକ ଲେଖା ଅଛି, ମୋର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଗୋଟେ ପୁସ୍ତକ ଲେଖା ଅଛି। ପରମେଶ୍ୱର ଲେଖି ରଖିଅଛନ୍ତି ମୁଁ କଣ ଦେଖୁଅଛି, ମୁଁ କଣ ଦେଖିବା ପାଇଁ ବେଶୀ ଭଲ ପାଏ, ମନ୍ଦ ବିଷୟ ଦେଖିବା ପାଇଁ ବେଶୀ ଭଲ ପାଏ ନା ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ ମୁଁ ବେଶୀ ଭଲ ପାଏ, ସେ ବିଷୟରେ ଗୋଟେ ପୁସ୍ତକ ଲେଖା ଯାଇଅଛି। ମୁଁ କଣ ଶୁଣିବା ପାଇଁ ବେଶୀ ଖୁସି ଅଟେ, ଆନନ୍ଦ ଅଟେ, କଣ ଶୁଣିବା ପାଇଁ ମୁଁ ଭଲ ପାଉଅଛି, ଫିଲ୍ମ ଗୀତ ଶୁଣିବା ପାଇଁ ଭଲ ପାଉଅଛି ନା ପରମେଶ୍ୱର ଗୀତ ଶୁଣିବା ପାଇଁ ମୁଁ ଭଲ ପାଉଅଛି। ବାକ୍ୟ ଶୁଣିଲା ବେଳେ ମତେ ହାଇ ଆସୁଛି, ବୋରିଂ ଲାଗୁଛି, ବାରମ୍ବାର ମୁଁ ଘଣ୍ଟାକୁ ଦେଖୁଅଛି ନା ଫିଲ୍ମ 3 ଘଣ୍ଟା ମୁଁ ଦେଖି ପାରୁଅଛି। ମୁଁ କଣ ଶୁଣିବା ପାଇଁ ପସନ୍ଦ କରୁଅଛି, ମୋର ଅଙ୍ଗ ପ୍ରତ୍ୟଙ୍ଗକୁ ମୁଁ କି ପ୍ରକାର ଭାବରେ ବ୍ୟବହାର କରୁଅଛି। ମୋ ଦାନ୍ତ ପରମେଶ୍ୱର ଗଢି ଅଛନ୍ତି ଧଳା କରି, ତାକୁ ପାନ ଖାଇ ଯଦି ମୁଁ ଲାଲ କରିଦଉଛି, ତାହା ମଧ୍ୟ ପରମେଶ୍ୱର ଲେଖୁଅଛନ୍ତି। ମୋର ଶରୀରକୁ ପରମେଶ୍ୱର ନିର୍ମାଣ କରିଅଛନ୍ତି, ନିର୍ମାଣ ନ ହେବା ପୂର୍ବରୁ ସେ ପୁସ୍ତକରେ ଲେଖିଅଛନ୍ତି। ଏ ପ୍ରକାର ଯତ୍ନ ତତ୍ତ୍ୱ ନେଉଥିବା ପରମେଶ୍ୱର ମୁଁ କି ପ୍ରକାର ଭାବରେ ତାକୁ ବ୍ୟବହାର କରୁଅଛି, ପରମେଶ୍ୱରଙ୍କ ନିମନ୍ତେ ସୂଚି କରି ରଖିଅଛି ନା କୌଣସି ନିଶା ଦ୍ରବ୍ୟ ତାକୁ ଅଶୁଚି କରିଦେଇଅଛି, ତାହା ମଧ୍ୟ ଲେଖାଯାଉଅଛି। ଆଉ ସେ ପୁସ୍ତକ ଅନୁସାରେ ବିଚାରିତ ହଉଛନ୍ତି, ସେ ପୁସ୍ତକ ମାନଙ୍କ ଅନୁସାରେ ବିଚାରିତ ହଉଛନ୍ତି। ଯଦି ଆଜି ମୋର ଅଙ୍ଗ ପ୍ରତ୍ୟଙ୍ଗ ପୁସ୍ତକ ଖୋଲାଯାଏ, ଅଙ୍ଗ ପ୍ରତ୍ୟଙ୍ଗ ପୁସ୍ତକ ମୋର ଓପେନ କରାଯାଏ, ମୁଁ ପାସ୍ ହେବି ନା ଫେଲ୍ ହେବି? ବିଚାରରେ ନିଶ୍ଚିତ ଭାବରେ ମୁଁ ଫେଲ୍ ହେଇଯିବି। ଆଉ ଯୋଉମାନେ ଫେଲ୍ ହଉଛନ୍ତି ସେମାନଙ୍କ ପାଇଁ ଭୟଙ୍କର ସ୍ଥାନ ରଖାଯାଇଅଛି, ସେମାନଙ୍କ ପାଇଁ ଭୟଙ୍କର ସ୍ଥାନ ରଖାଯାଇଅଛି। ଆପଣ ଆପଣା କର୍ମାନୁସାରେ ସେମାନେ ବିଚାରିତ ହେଲେ ବୋଲି ସେ 12 ପଦରେ ଉଲ୍ଲେଖ କରାଯାଉଅଛି। ସେଥିମଧ୍ୟରେ ସେ ବିଚାରରୁ କେହି ମଧ୍ୟ ବଞ୍ଚି ପାରିବେ ନାହିଁ। ଆଉ ଅନେକ ପୁସ୍ତକ ରହିଅଛି, ଆଉ ଅନେକ ପ୍ରକାର ପୁସ୍ତକ ସବୁ ରହିଅଛି ବାଇବଲରେ। ସ୍ମରଣ ଆମମାନଙ୍କର କର୍ମର ପୁସ୍ତକ ବିଷୟରେ ଉଲ୍ଲେଖ କରାଯାଉଅଛି, ଆମମାନଙ୍କର ଧାର୍ମିକତାର ପୁସ୍ତକ ବିଷୟରେ ଉଲ୍ଲେଖ କରାଯାଉଅଛି। ବର୍ତ୍ତମାନ ସମୟ ନାହିଁ। ନିଶ୍ଚୟ ପ୍ରଭୁ ସୁଯୋଗ ଦେବେ, ନିଶ୍ଚୟ ପ୍ରଭୁ ସୁଯୋଗ ଦେବେ। ଅନ୍ୟ ଦିନ ମାନଙ୍କରେ ଆମେ ସେ ବିଷୟରେ ଆଲୋଚନା କରିବା, କାରଣ ପ୍ରଭୁଙ୍କର ବାକ୍ୟ ଆମମାନେ ପାଉ, ଏହା ପରମେଶ୍ୱର ଚାହାନ୍ତି। ସେ ସମସ୍ତ ପୁସ୍ତକ ବିଷୟରେ ଉଲ୍ଲେଖ କରାଯାଇଅଛି ବାକ୍ୟ ମଧ୍ୟରେ। ସେ ସବୁ ପୁସ୍ତକ ଖୋଲାଯିବ। ଏସବୁ ପୁସ୍ତକର ଯଦି ଆମମାନଙ୍କର ଭଲ ର୍ୟାଙ୍କ ଥିବ, ତେବେ ଯେ ଆମମାନଙ୍କର ପୁସ୍ତକ, ଆମମାନଙ୍କ ନାମ ଜୀବନ ପୁସ୍ତକ ଲେଖା ଯାଇଥିବ। ଯଦି ଏଇଠି ଆମମାନଙ୍କର ବାଲାନ୍ସରେ 0 0 0 0 ଥିବ, ତେବେ ଜୀବନ ପୁସ୍ତକରେ ଆମମାନଙ୍କ ନାମ ନଥିବ। ତେବେ ସେ 15 ପଦରେ କଣ ଲେଖା ଅଛି? ଯୋଉମାନଙ୍କ ନାମ ଜୀବନ ପୁସ୍ତକ ଲେଖା ନ ଗଲା, ସେମାନଙ୍କୁ ଅଗ୍ନିମୟ ହୃଦୟରେ ନିକ୍ଷେପ କରି ଦିଆଗଲା। ତେବେ ଆଜି ଆମେ ନିଜକୁ ସମୀକ୍ଷା କରୁ, ଆଜି ଆମେ ନିଜକୁ ପରୀକ୍ଷା କରୁ, ମୋର ସ୍ଥାନ କେଉଁଠି ହେବ ସେ ବିଚାରର ଦିନରେ? ମୁଁ ପରମେଶ୍ୱରଙ୍କର ଡାହାଣ ପାଖରେ ରହିବି ନା ପରମେଶ୍ୱରଙ୍କର ବାମ ପାଖରେ ସେ ଅଗ୍ନିମୟ ସ୍ଥାନକୁ ମୁଁ ଚାଲିଯିବି? ପରମେଶ୍ୱର ମତେ ଅନେକ ମଙ୍ଗଳଦାନ ଦେଇଅଛନ୍ତି, ପରମେଶ୍ୱର ମତେ ପ୍ରେମ କରିଅଛନ୍ତି, ମୋର ପ୍ରାର୍ଥନା ଶୁଣିଅଛନ୍ତି, ମତେ ଆଶୀର୍ବାଦ କରିଅଛନ୍ତି, ମୁଁ ପୁରୁଣା ଖ୍ରୀଷ୍ଟିଆନ ଅଟେ। ତା ସତ୍ତ୍ୱେ ଯଦି ମୁଁ ପରମେଶ୍ୱରଙ୍କର ସେ ବାମ ପାର୍ଶ୍ୱକୁ ଚାଲିଯାଏ, ଅଗ୍ନିମୟ ହୃଦୟରେ ପଡେ, ତାହେଲେ ଭୟଙ୍କର ପରିସ୍ଥିତି ହେବ। ଯଦି ସେ ପରିସ୍ଥିତିରୁ ଆମେ ବଞ୍ଚିବା ପାଇଁ ଚାହୁଁଅଛୁ, ସେ ପୁସ୍ତକ ମାନଙ୍କର ଆକାଉଣ୍ଟରେ ଆଜିଠାରୁ ଆମମାନଙ୍କ ନାମକୁ ଆମେ ଯୋଗ କରିଦଉ। ଆଜି ଆମେ କ୍ରନ୍ଦନ କରିବା ଆରମ୍ଭ କରିଦଉ। ଆଜିଠାରୁ ଆମେ ପରମେଶ୍ୱରଙ୍କୁ ସ୍ମରଣ ରଖୁ, ଦିବାରାତ୍ର ତାଙ୍କୁ ସ୍ମରଣ କରୁ, ତାଙ୍କୁ ସମ୍ମୁଖରେ ରଖୁ, ଆମେ ତାଙ୍କୁ ନ ପାଶରୁ। ଆଜିଠାରୁ ଆମେ ଶୈତାନ ସହିତ ଯୁଦ୍ଧ କରୁ। ଆଜିଠାରୁ ଆମମାନଙ୍କ ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ବ୍ୟବହାର କରୁ। ତାଳି ମାରିବା ପାଇଁ, ତାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିବା ପାଇଁ, ଆଖିକୁ ତାଙ୍କର ବାକ୍ୟ ପଢିବାରେ ଆମେ ନିୟୋଜିତ କରୁ। ତେବେ ନିଶ୍ଚିତ ଭାବରେ ଆମମାନଙ୍କର ଆକାଉଣ୍ଟରେ ଭଲ ବିଷୟ ଲେଖାଯିବ, ଭଲ ର୍ୟାଙ୍କରେ ଆମେ ରହିବା, ଆଉ ଜୀବନ ପୁସ୍ତକରେ ଆମମାନଙ୍କ ନାମ। ଏଟା ମୁଁ କହୁନାହିଁ, ବାକ୍ୟ କହୁଅଛି। ସତୀଶ ଲିମା କହୁନାହାନ୍ତି, ଏହା ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରୁଅଛି। ସେଥିପାଇଁ ଆମେ ସତର୍କ ହେବାର ଆବଶ୍ୟକତା ରହିଅଛି। ଏଇ ବାକ୍ୟ ସବୁ ଆମେ ଶୁଣି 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 ପୁରୁଣା ହେଇଯାଇଅଛୁ, ସେଥି ନିମନ୍ତେ ଆମମାନଙ୍କୁ ଭୟ ଲାଗୁନାହିଁ। କିନ୍ତୁ ଏଟା ଭୟଙ୍କର ବିଷୟ ଅଟେ, ଭୟଙ୍କର ବିଷୟ ଅଟେ। ଆମେ ସଚେତନ ହେବାର ଆବଶ୍ୟକତା ରହିଅଛି। ଏ ସବୁକୁ ଦୂର କରିବା ପାଇଁ ଆଜିଠାରୁ ଆମେ କ୍ରନ୍ଦନ କରିବା ଶିଖୁ। ଆଜିଠୁ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଉ। ଆଜ କାରଣ ସେ ଭୟଙ୍କର ସମୟ ଅତି ଶୀଘ୍ର ଆସିଗଲା, ଆଉ ସମୟ ନାହିଁ। ଯେଉଁ ଅଳ୍ପ ସମୟ ଆମମାନଙ୍କ ଜୀବନରେ ରହିଅଛି, ଏବେଠାରୁ ଆମମାନଙ୍କର ଆକାଉଣ୍ଟରେ ଆମେ କିଛି ଡିପୋଜିଟ୍ କରୁ, ଡିପୋଜିଟ୍ କରୁ। କାରଣ ସେ ସିଂହାସନ ଆସିବାର ଅତି ଅତି ସନ୍ନିକଟ। ଖୋଲାଯିବ ଯେତେବେଳେ, ଅନ୍ତତଃ ଆମେ ପରମେଶ୍ୱରଙ୍କର ଡାହାଣ